ଆଜି ସନ୍ଧ୍ୟାର ବଡ଼ ଖବରରେ ରହିଛି, ରାଜ୍ୟରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ ହେଲେ। ବମିକାଲରେ ଆଉ ଜଣେ କରୋନା ପଜିଟିଭ୍ ଚିହ୍ନଟ, ଏ ନେଇ ସୂଚନା ଦେଲେ ମୁଖପାତ୍ର ସୁବ୍ରତ ବାଗ୍‌ଚି। ରାଜ୍ୟରେ କରୋନା ଆକ୍ରାନ୍ତଙ୍କ ସଂଖ୍ୟା 55କୁ ବୃଦ୍ଧି ପାଇଲା। 55ତମ ଆକ୍ରାନ୍ତ ବମିକାଲର 35 ବର୍ଷୀୟ ଯୁବକ। ବମିକାଲର ଅନ୍ୟ ଆକ୍ରାନ୍ତଙ୍କ ସଂସ୍ପର୍ଶରେ ସେ ଆସିଥିବା ସୂଚନା ମିଳିଛି। ତେବେ ଭୁବନେଶ୍ୱରରେ ହୋଇଥିବା ବିଭିନ୍ନ ଜାଗାରେ ଯେଉଁ ସିଲ୍ କରାଯାଇଥିଲା ବା କଣ୍ଟେନମେଣ୍ଟ ଜୋନ୍ କରାଯାଇଥିଲା, ଏଥିମଧ୍ୟରୁ 2ଟି କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦେଇଛନ୍ତି ସରକାର। ସୁନ୍ଦରପଦା ଓ ଯଦୁପୁର ଅଞ୍ଚଳର କଣ୍ଟେନମେଣ୍ଟ ଜୋନ୍କୁ ଉଠାଇ ଦିଆଯାଇଛି। ଅନ୍ୟାନ୍ୟ ଖବରମାନଙ୍କ ଭିତରେ 24 ଘଣ୍ଟାରେ 35 ଜଣ ମୃତ୍ୟୁବରଣ କରିଥିବା ସୂଚନା। ଭାରତରେ 24 ଘଣ୍ଟାରେ 35 ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଏହି ମୃତ୍ୟୁ ସହିତ ମୃତ୍ୟୁ ସଂଖ୍ୟା ବୃଦ୍ଧି ପାଇଛି 308କୁ। ଭାରତରେ 9152 ଜଣ ଆକ୍ରାନ୍ତ ଥିବାବେଳେ 308ଜଣଙ୍କର ମୃତ୍ୟୁ ଘଟିଛି। ତେବେ ଆଉ ଏକ ଗୁରୁତ୍ୱପୂର୍ଣ୍ଣ ସୂଚନା ଦେଇଛନ୍ତି ICMR ନିର୍ଦ୍ଦେଶକ। ସେ କହିଛନ୍ତି, ରେମ୍ଡେସିଭିର୍ ନାମକ ଔଷଧ କାର୍ଯ୍ୟ କରିପାରେ କରୋନା ପାଇଁ। ଆଗରୁ ଇବୋଲା ଭୂତାଣୁକୁ ହରାଇବାରେ ରେମ୍ଡେସିଭିର୍ କାର୍ଯ୍ୟ କରିଥିଲା, ତେଣୁ ଏବେ କରୋନା ପାଇଁ ICMR ନିର୍ଦ୍ଦେଶକଙ୍କ ମତରେ ରେମ୍ଡେସିଭିର୍ ଔଷଧ କାର୍ଯ୍ୟ କରିପାରେ। ଏଥିପାଇଁ ବିଭିନ୍ନ ଫାର୍ମା କମ୍ପାନୀମାନଙ୍କୁ ମଧ୍ୟ ସୂଚନା ଦିଆଯାଇଛି। ଭାରତରେ ରେମ୍ଡେସିଭିର୍ର ପର୍ଯ୍ୟାପ୍ତ ପରିମାଣର ଷ୍ଟକ୍ ନଥିବାରୁ ଫାର୍ମାମାନଙ୍କୁ ଏହାର ଉତ୍ପାଦ ପାଇଁ ମଧ୍ୟ ସୂଚନା ଦିଆଯାଇଛି। ଏ ସୂଚନା ଦେଇଛନ୍ତି ଇଣ୍ଡିଆନ୍ କାଉନ୍ସିଲ୍ ଅଫ୍ ମେଡ଼ିକାଲ ରିସର୍ଚ୍ଚର ଡାଇରେକ୍ଟର ଗଙ୍ଗା ଖେଡ଼କର। ବିଶ୍ୱରେ ନଜର ପକାଇଲେ ଆଜି ଆକ୍ରାନ୍ତଙ୍କ ସଂଖ୍ୟା ବୃଦ୍ଧି ପାଇଛି 18,54,043। 210 ରାଷ୍ଟ୍ରକୁ କରୋନା ବ୍ୟାପିଛି, ତେବେ ଏଯାବତ୍ ପରବର୍ତ୍ତୀ ରାଷ୍ଟ୍ରକୁ କରୋନା ବ୍ୟାପି ନାହିଁ। ତେବେ 18,54,043 ଆକ୍ରାନ୍ତଙ୍କ ଛଡ଼ା 114,290 ଜଣଙ୍କର ମୃତ୍ୟୁ ଘଟିଛି। ଓଡ଼ିଶାରେ ସେହିଭଳି 4,170 ଜଣଙ୍କର ସାମ୍ପଲ ଟେଷ୍ଟ କରାଯାଇଥିବା ବେଳେ 55 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଛନ୍ତି। ତେବେ ଏହି 55 ଜଣଙ୍କ ମଧ୍ୟରୁ 13 ଜଣ ସୁସ୍ଥ ହୋଇଛନ୍ତି, ଜଣଙ୍କର ମୃତ୍ୟୁ ଘଟିଛି ଏବଂ 41 ଜଣ କରୋନା ପଜିଟିଭ୍ ଏବେ ମଧ୍ୟ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। ବିଶ୍ୱର ପ୍ରମୁଖ ପ୍ରଭାବିତ ରାଷ୍ଟ୍ରମାନେ ହେଲେ ଯୁକ୍ତରାଷ୍ଟ୍ର ଆମେରିକା, ଆକ୍ରାନ୍ତଙ୍କ ସଂଖ୍ୟା 560,433, ମୃତ୍ୟୁ ସଂଖ୍ୟା 22,115। ସ୍ପେନ୍ରେ 1,69,496 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁ ଘଟିଛି 17,489 ଜଣଙ୍କର। ଇଟାଲୀରେ 1,56,363 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି 19,899। ଫ୍ରାନ୍ସରେ 1,32,591 ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି 14,393। ଜର୍ମାନୀରେ 1,27,854 ଜଣ ଆକ୍ରାନ୍ତ ହୋଇଥିବା ବେଳେ ମୃତ୍ୟୁବରଣ କରିଛନ୍ତି 3,022 ଜଣ।